जय जगन्नाथ सांग मैंने आसन देखिए गचर कमी आज पा दिया देखते अगस्ट 30 तारिख। हाँ प्रचुर खरा हो पाने गच लगे आसन देख गच मान सब पा दौरान देखु गरा आणिकी हाँ पा बुआई कमी आणिकी पा दौरान गच मानक आसन देखते हेलो सांग मैंने हाय नमस्कार। आज अगस्ट 30 तारिख आम आसी गचर पानी देवाक। आज स्कूल छुट्टी अच्छी आज राखी पूर्णिमा बोले स्कूल छुट्टी अच्छी आसी आम पानी देवाक पानी गरा बाल्टी आनचु देखो पे पा दौरान आसते देख गच मान पा बुली बुली पा दौरान देखु गच मान छोट छोट गच गुराक पा दौरान देखते से पा दौरान देखते देखते बुली बुली पा दौरान से प्रचुर जंगल जंगल सब सफा कर आज अगस्ट 30 तारिख स्कूल छुट्टी दे रक्षा बंधन सकाशे देखते के छोट छोट सुंदर सुंदर गच है खरार सब गच सब जली जाऊँगी देखते गच सब कि पानी दिया देखते से गच कि पा दौरान काजू गच सब लगे हाँ काजू गच आंब गच देखते के सुंदर सुंदर गच है खरा से गच सब जली जाऊँगी देखिए देखते कि बुली बुली पा दौरान देखते देखते के सुंदर गच है पा
देखते पानी दिया देखते नमस्कार देखते पिला कौन कहूँ देख हेलो सांगने जगन नमस्कार जय जगन्नाथ आम वीडियो को फास्ट रु शेष पर्यंत देखु लाइक और सब्सक्राइब शेयर करूँ आम जमी गछ लगा आम एमती गछ लगे आपण मैंने भी गछ लगातु खरार खरार रक्षा पातु गछ लगातु जीवन ଆଉ ଆସନ୍ତୁ ସାଙ୍ଗମାନେ ଦେଖିବା ପିଲାମାନଙ୍କ କହିବା କଥା ଆମ ଭଳି ଏମିତି ଗଛ ଗୋଟେ ଲଗାନ୍ତୁ ହଁ ଗଛର ଯତ୍ନ ନିଅନ୍ତୁ ଗଛରେ ପାଣି ଦିଅନ୍ତୁ ସାର ଦିଅନ୍ତୁ ଖତ ଦିଅନ୍ତୁ ଦେଖନ୍ତୁ ଇଏ ଗୋଟେ ପଣସ ଗଛ ପୂର୍ବରୁ ବହୁତ ଭିଡ଼ିଓ ପିଲାମାନେ କରିକି ଛାଡ଼ିଛନ୍ତି ଆପଣମାନେ କେହି କମେଣ୍ଟ କରିନାହାନ୍ତି କେହି ଗୋଟେ ସେୟାର କରୁନାହାନ୍ତି କି ଲାଇକ୍ ଦେଉନାହାନ୍ତି ପିଲାମାନେ କହିବା କଥା ଆମ ଭିଡ଼ିଓଟି କାହାର ପସନ୍ଦ ହେଉନି ଗଛ ଲଗାଇବା ପ୍ରତି କାହାର ଇଚ୍ଛା ନାହିଁ ଗଛ କାଟିବା ପାଇଁ ସମସ୍ତେ କିନ୍ତୁ ଲଗାଇବା ପାଇଁ କେହି ନାହାନ୍ତି ଆମ ଭଳି କିଏ ଜଣେ ବାହାରିକି ଗଛ ଲଗାନ୍ତୁ ଦେଖିବେ ଏଇ ଯେଉଁ ଖରା ହେଉଛି ଉତ୍ତାପ ହେଉଛି ଆମେ ତାଠୁ କିଛି ରକ୍ଷା ପାଇଯିବା ଜଙ୍ଗଲ ନଥିବା ହେତୁ ଆଜି ଏ ଅବସ୍ଥାରେ ଆମେ ପହଞ୍ଚିଛେ ଯାହାକି ଖରା ଗରମ ବର୍ଷା ବି ହେଉନାହିଁ ଜଙ୍ଗଲ ନଟ ଯେତେ ରହିବ ସେତେ ବର୍ଷା ଅଭାବଟା ରହିବ ବର୍ତ୍ତମାନ ଯୁଗରେ ବି ବର୍ଷା ବି ନାହିଁ ଆସନ୍ତୁ ଦେଖିବା ଦେଖନ୍ତୁ ପିଲାମାନେ କେମିତି ଆସିକି ବର୍ତ୍ତମାନ ବୁଲି ବୁଲି କେମିତି ପାଣି ସବୁ ଦେଉଛନ୍ତି ଦେଖନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଦେଖନ୍ତୁ କେମିତି ଆସିକି ଗଛମାନଙ୍କରେ ସେ ପାଣି ଦିଆ ନିଆ କରୁଛନ୍ତି ଦେଖନ୍ତୁ ପାଣି ବିନା ଜୀବନ ଅଧୁରା ପାଣି ବିନା ଗଛ କେମିତି ବଞ୍ଚିବ ସେ ଯେତେବେଳେ ଛୁଟି ପାଇଲେ ସେତେବେଳେ ଆସିକି ଗଛର ଯତ୍ନ ନେଲେ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି ଆମ ଭିଡ଼ିଓଟାକୁ ବହୁ ମାତ୍ରା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଲାଇକ୍ ଏ ପିଲାମାନଙ୍କୁ ଦିଅନ୍ତୁ ଆପଣଙ୍କ ଭଲ ପାଇବା ମିଳିଲେ ସେ 200 ଗଛ କ'ଣ ଲଗାଇଛନ୍ତି 2000 ଗଛ ବି ଲଗାଇବାକୁ ରାଜି ଅଛନ୍ତି ଆପଣଙ୍କ ଭଲ ପାଇବା ମିଳିଲେ ସେ ସବୁ କିଛି କରିପାରିବେ ଦେଖନ୍ତୁ ପିଲାଙ୍କର ପାଣି ଦେବା ସରିଗଲାଣି ଆପଣ ପଚାରି ନେବା ତାଠୁ କ'ଣ ଅନୁରୋଧ କରି କହୁଛୁ ଗଛ ଲଗାନ୍ତୁ ଜୀବନ ରକ୍ଷା କରନ୍ତୁ ଆମ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ ଆପଣଙ୍କୁ ଭଲ ପାଇବା ମିଳିଲେ ଆପଣଙ୍କ ଭଲ ପାଇବା ମିଳିଲେ ଆମେ ଆହୁରି ଗଛ ଲଗେଇବୁ ଆଗକୁ ଆଗକୁ ଭିଡ଼ିଓ ବନେଇବୁ ଆଉ ଗଛ ଲଗେଇବୁ ଏତିକି କହୁଛି
ଆମ ଅନୁରୋଧ କରିକି କହୁଛୁ ଆପଣମାନେ ବି ଗୋଟେ ନେଖା ଗଛ ଲଗାନ୍ତୁ। ରହୁଛି, ଜୟ ଜଗନ୍ନାଥ।